ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ତୋ ଅଗଣାର ତୁଳସୀ ମୁଁ ଧାରାବାହିକକୁ ଆପଣମାନେ ନିଶ୍ଚୟ ଦେଖୁଥିବେ। ଯଦି ଦେଖୁଛନ୍ତି, ସେଥିରେ ଅଭିନୟ କରୁଥିବା ଚନ୍ଦନ ଭୂମିକାରେ ତୁଷାର ଲେଙ୍କାକୁ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତୁଷାର ଲେଙ୍କାଙ୍କ ଘର ପରିବାର ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି ଆଉ ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ଶୁଣିନଥିବେ, ଆଉ ଏହା ଶୁଣିକି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତୁଷାର ଲେଙ୍କାଙ୍କ ଫ୍ୟାନ୍ସ ଯଦି ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତୁଷାର ଲେଙ୍କାଙ୍କୁ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ଅଗଣାର ତୁଳସୀ ମୁଁ ଧାରାବାହିକରେ ନାୟକ ଭାବରେ ଅଭିନୟ କରୁଥିବା ଚନ୍ଦନଙ୍କର ପ୍ରକୃତ ନାମ ହେଉଛି ତୁଷାର ଲେଙ୍କା ଏବଂ ତାଙ୍କ ଘର ହେଉଛି ଖୋର୍ଦ୍ଧାରେ। ଆଉ ତାଙ୍କ ସ୍କୁଲ ଟାଇମ୍ ଖୋର୍ଦ୍ଧାରେ କଟିଥିବା ବେଳେ ତାଙ୍କ କଲେଜ ଟାଇମ୍ ଭୁବନେଶ୍ୱରରେ କଟିଛି। ସେ ପିଲାଟି ବେଳୁ ଅଭିନୟ କରିବା ପାଇଁ ଆଗ୍ରହ ଥିଲେ। ସେ ତାଙ୍କ ପିଲାଦିନେ ସ୍କୁଲ ଫଙ୍କସନରେ ଛୋଟମୋଟ ଅଭିନୟ ମଧ୍ୟ କରିଆସୁଥିଲେ। ତାପରେ ତାଙ୍କ କଲେଜ ଫଙ୍କସନରେ ଏକ ଗୀତରେ ଡ୍ୟାନ୍ସ କରୁଥିବା ବେଳେ ହଠାତ୍ ତାଙ୍କ ମାମୁଁଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ସେଇ ଫଙ୍କସନ ପରେ ତାଙ୍କ ମାମୁଁ ସାର୍ଥକ ମ୍ୟୁଜିକରେ ଆଲବମ୍ ସଙ୍ଗ କରିବା ପାଇଁ ଚାନ୍ସ ଦେଇଥିଲେ। ତାପରେ ତାଙ୍କ ଆଲବମ୍ ସଙ୍ଗ ସବୁ ସୁପରହିଟ୍ ହେଇଥିବାରୁ ସାର୍ଥକ ଟିଭିରୁ ସିରିଏଲ କରିବା ପାଇଁ ଅଫର ଆସିଥିଲା। ତାପରେ ତୋ ଅଗଣାର ତୁଳସୀ ମୁଁ ଧାରାବାହିକରେ ଲିଡ୍ ରୋଲରେ ଅଭିନୟ କଲେ। ସେ ତୋ ଅଗଣାର ତୁଳସୀ ମୁଁ ଧାରାବାହିକରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାରୁ ସେ ଓଡ଼ିଶାବାସୀଙ୍କ ଘରେ ଘରେ ପରିଚିତ ହେଇଗଲେ। ଏହି ସିରିଏଲରେ ସେ ଗୋଟିଏ ଏପିସୋଡ କରିବା ପାଇଁ ନେଉଛନ୍ତି 15,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୁଷାର ଲେଙ୍କାଙ୍କ ଆକ୍ଟିଂ କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।